ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବି, ଯେଉଁ ଫସଲ ବୀମା ଯୋଜନାରେ ଆଗାମୀ ଖରିଫ ଯେଉଁ ଆମର ଋତୁରେ ଯେଉଁ ବ୍ୟବସ୍ଥା ଆମର ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ରହିଛି, ଯେଉଁ ଫସଲ ବୀମା ଯୋଜନାରେ ଆମେ ଯେଉଁଟା ଚାଷୀ ଭାଇମାନେ ଯେଉଁ ପ୍ରିମିୟମ ଡିପୋଜିଟ୍ କରୁଥିଲେ, ଚଳିତ ବର୍ଷ ସେ ପ୍ରିମିୟମକୁ ସରକାର ବହନ କରିବେ, ଏ ବ୍ୟବସ୍ଥା ହେଇଛି ଏବଂ ଏ ସମ୍ପର୍କରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଏବଂ କାର୍ଯ୍ୟକାରୀ କରାଯିବା ପାଇଁ ବିଭାଗ ତତ୍ପର ହୋଇ ପଡ଼ିଛି, ଯାହାଫଳରେ ଚାଷୀ ଭାଇମାନେ ଅନେକାଂଶରେ ଲାଭବାନ ହୋଇପାରିବେ ଏବଂ ସ୍ମଲ୍ ମାର୍ଜିନାଲ୍ ଫାର୍ମର୍ସ ଏମାନେ ସେ ସୁବିଧା ସୁଯୋଗ ନେଇପାରିବେ।